ଉପରେ ଫେଲ୍ ମାରିଛି ସରକାରଙ୍କ ଯୋଜନା। ଚାଷ ଜମିକୁ ମଡା ଯାଇପାରୁନି ପାଣି, ଏକର ଏକର ଚାଷ ଜମି ପଡିଛି ପଡିଆ। ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ରାୟଗଡ଼ା ଜିଲ୍ଲା ସାନମାଣଧରା ଗ୍ରାମରେ ଦୁଇଟି ପ୍ରକଳ୍ପ ନିର୍ମାଣ ହୋଇଛି, କିନ୍ତୁ ଅଞ୍ଚଳରେ ଏକର ଏକର ଚାଷ ଜମି ପଡିଆ ପଡିଛି। ପଡ଼ୋଶୀ କୋରାପୁଟ ଜିଲ୍ଲାରୁ ପ୍ରକଳ୍ପ ନିମନ୍ତେ ସଂଯୋଗ କରାଯାଇଛି ଇଲେକ୍ଟ୍ରିକ, ମାତ୍ର ପ୍ରାୟତଃ ସମୟରେ ଲୋ ଭୋଲ୍ଟେଜ ଏବଂ ପାୱାର କଟ୍ ସହିତ ମୋଟରକୁ ଥ୍ରୀ ଫେଜ୍ କରେଣ୍ଟ କନେକ୍ସନ ନଥିବା ହେତୁ ଚାଷ ଜମିକୁ ପାଣି ମାଡ଼ିପାରୁନାହିଁ। ଗାଁରେ ବସୁଧା ଯୋଜନାରେ ମାଳମାଳ ଟ୍ୟାପ୍ ଷ୍ଟାଣ୍ଡ ଲାଗିଛି, ମାତ୍ର ଗ୍ରାମବାସୀ ଜଳ ସଙ୍କଟ ଦେଇ ଗତି କରିବା ସହିତ ଅନେକ ସମୟରେ ନାଳ ପାଣିରେ ଶୋଷ ମେଣ୍ଟାଉଛନ୍ତି। ଏପଟେ ପୁଣି ରାସ୍ତା ସମସ୍ୟା ଥିବାରୁ ରୋଗୀଙ୍କୁ ଚିକିତ୍ସାଳୟ ମଧ୍ୟ ନେବାକୁ ହୁଏ ଅନେକ ଅସୁବିଧା। କହିବାକୁ ଗଲେ ତ ପାଖାପାଖି 300 ପରେ ଏକର ଅଛି ଆଜ୍ଞା, ଆଉ ଗୋଟେ ଡ୍ୟାମ୍ ଅଛି, ଆଉ ପାଣି ତ ଏ ଲିଫ୍ଟ ସରକାର ତ ଦେଇଛନ୍ତି ଲିଫ୍ଟ, କିନ୍ତୁ ଯେଉଁ ଲୋକ ଠିକା ନେଇଛି ସେ ଲୋକ ଠିକ୍ସେ କାମ କରୁନାହିଁ, ଯାହାଫଳରେ କି ଲିଫ୍ଟରେ ପାଣି ଉଠୁନାହିଁ। ଗୋଟେ ଲିଫ୍ଟ କାମ କରୁଛି ବୋଧେ ଅଳ୍ପ ଅଳ୍ପ, ସେଇଟା ବି ତାପରେ କରେଣ୍ଟ ସକାଶେ ବେଶୀ ବିଶେଷ କରି କରେଣ୍ଟ ବି ଠିକ୍ସେ ରହୁନାହିଁ। ଆରେ ଟୁ ଫିଜ୍ ସକାଶେ କରେଣ୍ଟ, ମାନେ ଯେତିକି ଲିଫ୍ଟରେ ଯେତିକି କରେଣ୍ଟ ଦରକାର କରେଣ୍ଟ ସେତିକି ଆସୁନାହିଁ, ଯାହାଫଳରେ କି ପାଣି ଉଠିପାରୁନାହିଁ। ଲିଫ୍ଟ ପମ୍ପ କଲା ପରେ ଦୁଇଟା ସଫିସିଏଣ୍ଟ ଆମକୁ ଜାଗା ପାଇଁ ପାଣି ପହଞ୍ଚି ପାରୁନାହିଁ, କାହିଁକି ସର୍ଟ ହେଉଛି ପାଣି, ଜାଗାଟା ବେଶୀ ଆଉ ପ୍ରୋଜେକ୍ଟ କମ୍, ଦୁଇଟା ପ୍ରୋଜେକ୍ଟ ଏକା। ଇଲେକ୍ଟ୍ରି ପାଇଁ ଥ୍ରୀ ଫେଜ୍ କରେଣ୍ଟ ଆସିପାରୁନାହିଁ, ଭୋଲ୍ଟେଜ୍ ହେଉନାହିଁ, ଥ୍ରୀ ଫେଜ୍ କରେଣ୍ଟ ଆସିଲେ ହିଁ ମୋଟର ଚାଲିବ, ନହେଲେ ନାହିଁ। ହଁ, ନହେଲେ ନାହିଁ। ରାୟଗଡ଼ା ଜିଲ୍ଲାଠାରୁ 30 ଏବଂ ମୁଖ୍ୟ ରାସ୍ତାଠାରୁ ଅଙ୍କା ବଙ୍କା ପାହାଡ଼ି ଜଙ୍ଗଲ ରାସ୍ତା ଅତିକ୍ରମ କଲା ପରେ କୁଟୁଲି ପଞ୍ଚାୟତର ଏହି ବଡ଼ ମାଣଧରା ଗାଁ ପଡ଼େ। ଗାଁରେ 150 ଘର ସହିତ 1500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଗାଁରୁ ମୁଖ୍ୟ ରାସ୍ତାକୁ ଆଜି ପର୍ଯ୍ୟନ୍ତ ପକ୍କା ସଡ଼କ ସଂଯୋଗ କରାଯାଇପାରିନି, ମୋବାଇଲ ସେବା ବି ଫେଲ୍, ଯାହାଫଳରେ ସମୟରେ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ, ତେଣୁ ଏଠାରେ ସ୍ୱାସ୍ଥ୍ୟ ସେବା ମଧ୍ୟ ଫେଲ୍ ମାରିଛି। ଏହି ସବୁ ସମସ୍ୟାକୁ ନେଇ ସରପଞ୍ଚ ଏବଂ ପଞ୍ଚାୟତ ଅଫିସରଙ୍କୁ କହିବା ପରେ ମଧ୍ୟ ସମସ୍ତେ ନିରବଦୃଷ୍ଟ ସାଜିଥିବା କହିଛନ୍ତି ଗ୍ରାମବାସୀ। ପାଣିଟା ସଫିସିଏଣ୍ଟ ହେଉନାହିଁ ଆଜ୍ଞା, ମୋଟରଟା ଚାଲୁଛି କିନ୍ତୁ ପାଣି, ଜମିଟା ଆମର 200 ଏକର ଅଛି କିନ୍ତୁ 100 ଏକର ଏକା ପାଣି ମାଣ୍ଡୁଛି, ଆଉ ଗୋଟେ 100 ଏକର ଯଦି ପାଣି ମାଣ୍ଡିଥାନ୍ତା ବୋଲି କହିଲେ ଆମେ ଚାଷ ଟିକେ ଅଧିକ କରିଥାନ୍ତୁ, ଆଉ ସବୁକିଛି ଚାଷ ବି ହେଇପାରିଥାନ୍ତା। ବର୍ତ୍ତମାନ ଆମକୁ ପାଣି ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମର ଜାଗା ବି କମ୍ ରହିଯାଉଛି ବହୁତ, ଆମକୁ ଆଉ ଗୋଟେ ପାଣି ସୁବିଧା କ'ଣ ଦେଲେ ଚାଷ ଅଧିକ ହେଇଥାନ୍ତା। ବୋରିଂ ଥିଲା, ବୋରିଂରେ ସବୁ ସୋଲାର ଲଗାଇଦେଲେ, ସୋଲାର ଲଗାଇଲେ ଖରା ନହେଲେ ପାଣି ହେଉନାହିଁ, ବୁଢ଼ାବୁଢ଼ୀ ଲୋକ ଅସୁବିଧା, ଭଲ ଲୋକ ବି ଅସୁବିଧା ହେଉଛନ୍ତି, ଆଉ କେଉଁଠୁ ପାଣି ଖାଇବୁ, ନଦୀରେ ପାଣି ଖାଉଛୁ, ବର୍ଷା ହେଲେ କିଛି ଅସୁବିଧା ନାହିଁ, ଝାଡ଼ା ବାନ୍ତି କ'ଣ ହେଉନାହିଁ କି, ଜ୍ୱର ହେଉଛି, ବେମାର ହେଉଛି, ବୁଢ଼ାବୁଢ଼ୀ ଲୋକ ଯାଇପାରୁନାହାନ୍ତି, ଆଣିବାର କାଚ କୁଣ୍ଡିଆ ହେଉଛି, ଆଉ ରାସ୍ତାଘାଟ ଗନ୍ଧିଆ ହେଇଯାଉଛି, କାଦରେ କେମିତି ଚାଲିବୁ ଆମେ, କାହିଁ ରାସ୍ତା। ବଡ଼ ମାଣଧରା ଗ୍ରାମରେ ଜଳ ସମ୍ପଦ ବିଭାଗ ପକ୍ଷରୁ 2 ଉଠା ଜଳସେଚନ ପ୍ରକଳ୍ପ କରାଯାଇଥିଲା, ଉଦ୍ଦେଶ୍ୟ ଥିଲା 200 ଏକର ଜମିକୁ ପାଣି ମାଡ଼ିବ ଆଉ ଚାଷୀ ଉପକୃତ ହେବେ, କିନ୍ତୁ ତାହା ଏବେ ଫେଲ୍ ମାରିବାକୁ ବସିଛି, କାରଣ ଲୋ ଭୋଲ୍ଟେଜ୍ କାରଣରୁ ଚାଷୀଙ୍କ ଜମିକୁ ମାଡ଼ିପାରିନାହିଁ ପାଣି, ଯାହାଫଳରେ ଏକର ଏକର ଜମି ଏବେ ପଡ଼ିଆ ପଡ଼ିଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ନିର୍ବାଂଶ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।